କଣ ଆପଣଙ୍କ ନାମ ଏସ୍ ରୁ ଷ୍ଟାର୍ଟ ହେଉଛି, କିମ୍ବା ଆପଣମାନେ ଏମିତି କେଉଁ ଲୋକଙ୍କୁ ଜାଣିଥିବେ ଯାହାର ନାମ ପ୍ରଥମ ଅକ୍ଷର ଏସ୍ ରୁ ଆରମ୍ଭ ହୋଇଥାଏ? ଯଦି ହଁ, ତ ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ। କଣ ପାଇଁ ନା ସାଇକୋଲୋଜି ରିସର୍ଚ୍ଚରୁ ଜଣା ପଡିଛି ଯେ ଯେଉଁ ବ୍ୟକ୍ତିର ନାମ ପ୍ରଥମ ଅକ୍ଷର ଏସ୍ ରୁ ଷ୍ଟାର୍ଟ ହୋଇଥାଏ, ତାଙ୍କ ମଧ୍ୟରେ ଏହି ସବୁ ଗୁଣ ଦେଖାଯାଇଥାଏ। ତ ଚାଲନ୍ତୁ ଜାଣିବା ଏସ୍ ନାମର ବ୍ୟକ୍ତିମାନେ କେମିତି ହୋଇଥାନ୍ତି, ଯେଉଁଟା କି ସାଇକୋଲୋଜି ବି ମାନିଥାଏ। ସେମାନେ ସବୁବେଳେ କିଛି ନା କିଛି ଭାବିଥାନ୍ତି, କଣ କରିବି, କଣ ନାହିଁ, କେତେବେଳେ କରିବି, କେତେବେଳେ କରିବି ନାହିଁ। ଆଉ ଏମାନଙ୍କ ମନରେ ସବୁବେଳେ କିଛି ନା କିଛି ଚାଲିଥାଏ, ଏଇଟା କରିବି, ସେଇଟା କରିବି। ଆଉ ଏମାନେ ସବୁବେଳେ ସେଲ୍ଫ କନଫିଡେନ୍ସ ହୋଇଥାନ୍ତି। ଏମାନେ କାହା ଉପରେ ନିର୍ଭର କରନ୍ତି ନାହିଁ ବା ଭରସା କରନ୍ତି ନାହିଁ। ଏମାନଙ୍କୁ ଯିଏ ଯାହା ବି କହୁ, କିଛି ଫରକ ପଡିନଥାଏ। ଏମାନେ ଭାବନ୍ତିନି କି ସାମ୍ନାବାଲା ତା ବିଷୟରେ କଣ ଭାବୁଛି, କଣ କହୁଛି। ଆଉ ଏମାନେ ଯାହା ବି କୁହନ୍ତି, ମୁହଁରେ କହିଦିଅନ୍ତି। ଜମା ବି ମନରେ ଲାଜ କରିନଥାନ୍ତି। ସବୁ ଖୋଲାଖୋଲି କହିଦିଅନ୍ତି, କିଛି ବି ଲୁଚାନ୍ତି ନାହିଁ। ଆଉ ଏମାନେ ସବୁ ଜାଗାରେ ଗୋଟିଏ ଲିଡର ହୋଇପାରିବେ। ଏମାନଙ୍କ ଭିତରେ ପିଲାବେଳୁ ହିଁ ଲିଡରସିପ କ୍ୱାଲିଟି ଥାଏ। ଏମାନଙ୍କୁ ଡେଭଲପ ହବାର ଦରକାର ହିଁ ନାହିଁ। ଏମାନେ ସବୁ ଜାଗାରେ ଆଗରେ ରହିବା ଆଦତ ହୋଇଥାଏ। ଆଉ ଏମାନେ ଯଦି ଆଗରେ ନ ରହିବେ, ଏମାନଙ୍କୁ ଭଲ ଲାଗିନଥାଏ। ସେଥିପାଇଁ ସେମାନେ ଟ୍ରାଏ କରନ୍ତି ସବୁବେଳେ ଆଗରେ ରହିବାକୁ। ନେକ୍ସଟ, ଯାହା ଏମାନଙ୍କ ପାଖରେ ଥାଏ, ଏମାନେ ଭଲ ରିଲେସନସିପରେ ରହିବାକୁ ଚାହାନ୍ତି। ଖାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ନୁହେଁ, ଏମାନେ ସବୁ ରିଲେସନସିପରେ ଭଲରେ ରହିବାକୁ ଚାହାନ୍ତି। ହୋଇପାରେ ଏମାନେ ବହୁତ ଧୋକା ପାଇଥାନ୍ତି, ଶେଷରେ ଏମାନଙ୍କୁ ଭଲ ମଣିଷ ହିଁ ମିଳିଥାନ୍ତି। ଆଉ ଏମାନେ ଚାହାନ୍ତି ଯେ ସାମ୍ନାବାଲା ସବୁବେଳେ ସତ କହୁ। ମିଛ ଜମା ବି ପସନ୍ଦ ନୁହେଁ ଏମାନଙ୍କୁ। ନେକ୍ସଟ, ଏମାନଙ୍କୁ ଦେଖିକି ଆଦୌ ଜାଣିପାରିବେନି ଏମାନଙ୍କ ମନରେ କଣ ଚାଲିଛି। ସେ ନିଜେ ଯେ ପର୍ଯ୍ୟନ୍ତ କହିନାହାନ୍ତି, ଆପଣ କେବେ ବି ଜାଣିପାରିବେନି। ସେମାନଙ୍କ ମନ ଯେତେ ଖରାପ ଥାଉ, ସେମାନେ ଯେତେ ଦୁଃଖରେ ବି ଥାଆନ୍ତୁ, ସେମାନେ ସବୁବେଳେ ହସିଥାନ୍ତି। ତୁମକୁ ଲାଗିବ ଯେ ସେ ବହୁତ ଖୁସିରେ ଅଛନ୍ତି, ହେଲେ ଭିତରୁ ସେ ବହୁତ ଦୁଃଖରେ ଥାଆନ୍ତି। ଏମାନେ ବହୁତ ଚାଲାକ ହୋଇଥାନ୍ତି। ଏମାନେ ଆଗରୁ ହିଁ ଜାଣିଥାନ୍ତି ଯେ କାହାକୁ କଣ କହିବେ, କେମିତି କହିବେ। ଏହା ଥିଲା ଏସ୍ ଲେଟରରେ ଥିବା ବ୍ୟକ୍ତିଙ୍କ ବିଷୟରେ। ଯଦି ଆପଣ ବି କାହାକୁ ଜାଣିଛନ୍ତି ଯାହାର ନାମ ଏସ୍ ରୁ ଆରମ୍ଭ, ତାହେଲେ ଏହି ଭିଡିଓ ସେମାନଙ୍କୁ ସେୟାର କରିଦେବେ। I Hope A information ବହୁତ ହେଲ୍ପଫୁଲ ହୋଇଥିବ। ଭିଡିଓ ଟିକେ ବି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡିଓକୁ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।